ନମସ୍କାର, ଜୟ ଜଗନ୍ନାଥ। ଆଜି ଦେଖନ୍ତୁ, ପୋଡ଼ା ଆଳୁ, ପୋଡ଼ା ସାରୁ ଆଉ ପୋଡ଼ା ଟମାଟର ସବୁ ରେଡ଼ି ପୁରା। ତା ସହିତ ଆମର ଅଛି ଟିକେ ଲେମ୍ବୁ ସିଝା ହେଇଥିଲା ଆଚାର ପାଇଁ, ତାକୁ ଟିକେ ନେଇ ଆସିଛି। ଆଉ ରସୁଣ ଗୋଟେ ତାକୁ ପକାଇଦେଲି, ତା ଦେହରେ ରସୁଣକୁ ଟିକେ ଚକୁଡ଼ି ଦେଲି। ଆଉ ପୋଡ଼ା ଜିନିଷ ବି ସବୁ ରେଡ଼ି ଅଛି, ଗରମ ଭାତ ବି ପୁରା ରେଡ଼ି ଅଛି, କାହିଁକିନା ପଖାଳ ଖିଆ ଯିବନି, ମୁଁ ପଖାଳ ଖାଇବିନି। ଆଉ ମୋତେ ଟିକେ ଥଣ୍ଡା ହେଇଛି, ତଣ୍ଟି ବସିଯାଇଛି ଦେଖୁଥିବେ। ଆଉ ପଖାଳ ଅଛି କିନ୍ତୁ ମୁଁ ଖାଇବିନି ଏଇଟା। ପଖାଳଟା ମୋ ସାନ ଯାଆ ପାଇଁ ବଢ଼ା ହେଇଛି। ଆଉ ମୁଁ ତାକୁ ଟିକେ ତୋରାଣି ପକାଇକି ଲେମ୍ବୁଟାକୁ ଟିକେ ଚକୁଡ଼ି ଦିଏ। ଆଉ ତାପରେ ମୋ ସାନ ଯାଆ ଆସିକି ଚକଡ଼ା ଚକଡ଼ି ଆରମ୍ଭ ହେଇଗଲା। ଦେଖନ୍ତୁ, ପୋଡ଼ା ଜିନିଷ ଚକଡ଼ା ଚକଡ଼ି ହେଲା ମାନେ ପାଟିରୁ ପୁରା ନିହାତି ଲାଳ ଗଡ଼ିବ ସିଓର। ଆଉ ମୁଁ ଲେମ୍ବୁଟାକୁ ଟିକେ ଏଇ ଲଙ୍କା ସହିତ ଟିକେ ଦଳିଦେଲି। ଏଇ ଲଙ୍କାଟା ସେଇ ଆଚାରରେ ପଡ଼ିଥିଲା, ତାକୁ ବି ମୁଁ ତାକୁ ନେଇ ଆସିଛି। ଆଉ ତୋରାଣି ପକାଇକି ତାକୁ ଆଉ ଟିକେ ମୁଁ ଚକୁଡ଼ି ଦିଏ। ରସୁଣ, ଲେମ୍ବୁ ଆଉ ତୋରାଣି ଟିକେ ପକାଇଦେଲେ ହେଇଯିବ। ଡାଲି ବି ଟିକେ ଆଣିଛି, କାହିଁକିନା ମୁଁ ଗରମ ଭାତ ଖାଇବି। ଆଉ ସିଝା ଆଳୁ ଟିକେ ସାଇଡ଼ରେ ରଖିଛି, ଟିକେ ସର୍ଟ ପଡ଼ିଲେ ଚକୁଡ଼ା ଯିବ। ଏଠି ଛୋଟ ପିଆଜ ୟା ଦେହରେ ପଡ଼ିଛି, ଛୋଟ ପିଆଜ, ରସୁଣ ଆଉ ପୋଡ଼ା ଆଳୁ, ସବୁ ପୋଡ଼ା ଆଳୁ ଆଉ ସାରୁ ସବୁ ପକେଇକି ସବୁ ଚଟଣିଟା ପୁରା ରେଡ଼ି ହେଇଗଲାଣି। ତା ଦେହରେ ଟିକେ ଖଟା ତୋରାଣି ପକାଇଦେଲେ ଆହୁରି ଟେଷ୍ଟ। ପଖାଳ ଆଉ ଗରମ ଭାତ ବି ସାଙ୍ଗେ ସାଙ୍ଗେ ପଳେଇଯିବ। ତ ଯାହା ହଉ, ସବୁ ରେଡ଼ି ହେଇଗଲା। ତ ଆମେ ଏଇଖିଣା ଖାଇବା ଟେଷ୍ଟ କରିବା କେମିତି ଲାଗୁଛି। ମୁଁ ତ ଗରମ ଭାତ ଚଟଣି ଲଗେଇକି ପୁରା ଖାଇଦେବି ପେଟେ ପୁରା ଭାତ। ଆପଣଙ୍କୁ କେମିତି ଲାଗେ ଗରମ ଭାତ ଆଉ ଚଟଣି, ପୋଡ଼ା ଚଟଣି, ଆପଣ କମେଣ୍ଟ ବକ୍ସରେ ଆମକୁ ଜଣାଇବେ। ରହିଲି, ନମସ୍କାର।